ମାଟିର ମଣିଷ ମାଟିରେ ମିଶିବ ଚିରଦିନ ତ ରହିବ ନାହିଁ ଯେତେ ଆମର ସବୁ ହେବେ ପର ପିତା ମାତା ବନ୍ଧୁ ଭାଇ ହେ ସାଗରେ କେ ଯିବେ ନାହିଁ ସାଗରେ କେ ଯିବେ ନାହିଁ ଦୁଇ ଦିନର ଏ ସଂସାରର ଖେଳ ଅମର କେ ହେବ ନାହିଁ ଛାଡ଼ି ଘର ଦ୍ୱାର ଯିବ ବହୁ ଦୂର ଛାଡ଼ି ଘର ଦ୍ୱାର ଯିବ ବହୁ ଦୂର ଶବଟା ମଶାଣି ଭୂଇଁ ହେ ଖୋଜିଲେ ପାଇବ କାହିଁ ଖୋଜିଲେ ପାଇବ କାହିଁ ପୁଅ ଝିଅ ଧନ ସମ୍ପତ୍ତି ତା ବୃଥା ସାଙ୍ଗରେ ନେବେନି କେହି ମଶାଣି ଭୂଇଁରେ ଆଠ ଖଣ୍ଡ କାଠ ମଶାଣି ଭୂଇଁରେ ଆଠ ଖଣ୍ଡ କାଠ ପାଉଁଶ ହୋଇବ ଜୁଇରେ ମଲେ କି ଜାଣିବ କେହି ମଲେ କି ଜାଣିବ କେହି ତାର ନାମ ସତ୍ୟ ହେ ହରି ନାମ ସତ୍ୟ ହେ बचाने